ভাবরে ভাবরে ভাগবত Associate sponsor Sai Health Science College re padhiba o sabhinku swasthya seva jogai da NBFC ICL Fincorp Limited Om namo bhagavate vasudevaya Om namo bhagavate gurudevaya Om namo bhagavate shishu anantaya कृष्णाय वासुदेवाय देवकी नंदनाय च नंद गोपकुमाराय गोविंदाय नमो हे कृष्ण करुणा सिंधु दीनबंधु जगत्पते गोपेश गोपिका कांत राधा कांत नमो तप्त कंचन गौरांग राधे वृंदावनेश्वरी वृषभानुसुते देवी प्रणमामि हरि प्रिये जय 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 गुरु जय जगन्नाथ जय गुरु वैकुंठना जय गुरु जय जगन्नाथ जय गुरु जय गुरु जय जगन्नाथ जय गुरु वैकुंठनाथ जय गुरु जय जगन्नाथ जय गुरु जय गुरु जय जगन्नाथ जय गुरु वैकुंठनाथ जय गुरु जय जगन्नाथ जय गुरु वैकुंठनाथ परमाराध्य परम प्रेममय चिन्मय चिदघन चिदानंद रूपी प्रातः स्मरणीय मोर गुरुदेव विश्व प्रेमी बलियांकर अभयचरणारविंदरे ए सेवक विनम्र प्रणाम निवेदन करुछि समस्त साधु संत गुरु गुरुजन मानंकु ए सेवक प्रणाम निवेदन करुछि एवं युवपीढ़ी मानंकु शुभेच्छा प्रदान करुछि गत अध्याय रे आमे श्रवण करथले से सगर राजांगर कथा जे भगवानंकु प्रार्थना करी जे मुक्ति पाई आइथिले एवं तांकर वंशज माने तांकर जो उत्तरदायद माने तांकर पुत्र माने से जो कर्म कले से कर्म पई से आज वर्तमान पातालपुर रे माने कपिल मुनि आश्रम कपिल मुनि को अपमानित करिथिबारु सी आज एक अग्नि ज्वाळारे जळुछन्ति एवं ध्वंस हो जाइछन्ति एवं सेई अग्नि रु उद्धार करिबा पई गोटे परे गोटे पुरुष चली गलेनी तथापि तंगु केही रक्षा करि पारु नहांती आमे गोटे कथा को लक्ष्य करिबा जे मनुष्यर कर्म मनुष्य जेतेबेले भूल किछि करि दिए से कर्म को ठीक करिया पहले बहुत जणंकर आवश्यकता पड़थाए देखंतु अंशुमान आइले दिलीप आइले भगीरथ आसिले किंतु भगीरथंक मन भितरे जेहेतु जणे जणे तपस्या करियो बदले तापर आउ टिके अधिक तपस्या तापर आउ अधिक तपस्या से गोटे परिवार को उद्धार करिया पई तीनोटी पीढ़ी लागले एवं जिते बड़े लागले से भगवान पाखे निवेदन करमें ये किसी भूल करवानी जहाँ फल आम उत्तरदायी मैंने आम पुओ आम झीओ आम नाती नातुणी से भोगवाक पड़
ଆପଣ ଜାଣିଥିବେ ଗୋଟେ ଲୋକ ଓଡ଼ିଆ ଲୋକ କଥାରେ ଅଛି, ବାପ ଖାଇଥିଲେ ତାଳ ପୁଅକୁ ହବ କାଳ। ଏଠି ଗୋଟିଏ କଥାକୁ ଆମେ ପ୍ରଥମେ ଲକ୍ଷ୍ୟ କରିବା, ଭାଗବତରେ ଯେଉଁ କଥା କହିଲେ ଯେଉଁଠି ଗଙ୍ଗାଙ୍କୁ ତପସ୍ୟା କରିବା ପରେ ଗଙ୍ଗା କହୁଛନ୍ତି ମୁଁ ଯିବି ସତ, କିନ୍ତୁ ଯଦି ଯିବି ଏକାଧାର ପାତାଳକୁ ପଳେଇବି, ମୋତେ କିଏ ଉଦ୍ଧାର କରିପାରିବେ ନାହିଁ, କିନ୍ତୁ ମୋତେ କିଏ ଧରା ପୃଷ୍ଠରେ କିଏ ମୋତେ ଭଲ ଭାବରେ ଛାଡ଼ିପାରିବ, ତୁମେ ତେଣୁକରି ଶିବଙ୍କ ପାଖକୁ ଯାଅ। ମହାଦେବଙ୍କ ପାଖକୁ ଯାଇଛନ୍ତି, ମହାଦେବଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ମହାଦେବ ମଧ୍ୟ ଖୁସି ହୋଇଛନ୍ତି ଏବଂ କହିଛନ୍ତି, ଜଗନ୍ନାଥ ଦାସ କହୁଛନ୍ତି କ'ଣ କହିଲେ, ବୋଇଲେ ଧରିବି ମୁଁ ଶିରେ ଜଟା କଳପ ଅଭ୍ୟନ୍ତରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଜାନବୀ ରୁଦ୍ରର ବଚନେ ତକ୍ଷଣେ ଶ୍ରବିଲେ ଗଗନେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ସୂଚି ସୁନିର୍ମଳ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଜଳେ ପୁରିଲା ଜଟା ଭାର ଧାରାଏ ତିନ୍ତିଲା ଶରୀର, ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ। ଏଠି ଶିବଙ୍କର ମୁଣ୍ଡ ମୁଣ୍ଡ ଉପରେ ଜଟା, ଜଟା କିଏ ନାଇଁ, ଭାରତବର୍ଷର ଚିତ୍ରକୁ ଆପଣ ଦେଖିଦିଅନ୍ତୁ, ଭାରତ ମାନଚିତ୍ରକୁ ଆପଣ ଦେଖିଦିଅନ୍ତୁ, କୈଳାସ ପର୍ବତ କେଉଁଠି ଅଛନ୍ତି, ଶିବ ଉପରେ ଯେଉଁ ମୁଣ୍ଡ ଅଛନ୍ତି, ସିଏ ହେଉଛନ୍ତି କୈଳାସ ପର୍ବତ ଭଗବାନ ଶିବଙ୍କର ଜଟା। ସେଇ ଜଟାରୁ ବାହାରେ ଯଦି କିଏ ନା ଗଙ୍ଗା ନଦୀ ପ୍ରବାହିତ ହୋଇଛନ୍ତି ସେଇ ବାଟ ଦେଇ, ଆପଣ ଦେଖିବେ ସେବକ ଯାଇଛି ଦେଖିଛି କେମିତି ସେ ପ୍ରବାହିତ ହୋଇଛନ୍ତି, ସେଇଭଳି ମାନେ କଳ କଳ ନାଦରେ ଅନେକ ନଦୀ, ସେ ଭଗୀରଥୀ ନଦୀ ଅଛନ୍ତି ଏବଂ ବହୁତ ଯେଉଁ ନଦୀମାନେ ସବୁ ଅଛନ୍ତି ପ୍ରବାହିତ ହେଇକି ଆସୁଛନ୍ତି, ପୁରା ପୁରା କଳ କଳ ନାଦରେ ଏତେ ଜୋର ଶବ୍ଦ ଏବଂ ଏତେ ଗତିବାନ ସେଇଠି ରହିଛି, ସେଠି କରେଣ୍ଟ ମଧ୍ୟ ସୃଷ୍ଟି ହେଉଛି, କିନ୍ତୁ ସେ ଜଳ ଏତେ ପବିତ୍ର, ଆପଣଙ୍କୁ ବି ଲାଗିବ ଯିଏ ବି ସ୍ନାନ କରିବ ତ ବଡ଼ିଟି ବହୁତ ହାଲକା ଲାଗିବ, ସତ୍ୟ କଥା। ଆମେ ଯାଇଥିଲୁ ଦେବପ୍ରୟାଗ, ସେ ଦେବପ୍ରୟାଗରୁ ସେଠି ଦେବତାମାନେ ଏକାଠି ହେଲେ ଏବଂ ମା ଗଙ୍ଗା ନଦୀ ଗଙ୍ଗାଙ୍କୁ ସ୍ୱାଗତ କଲେ, ସେଠି ଭଗୀରଥୀ ଆସିକି ମିଶିଛନ୍ତି, ଏ ତିନିଟି ନଦୀ ମିଶିବା ପରେ ତାପରେ ଗଙ୍ଗା ହେଇକି ଆସିଛନ୍ତି, ଆସି କେତେ ସେଠୁ ନଦୀ ମିଶିଛନ୍ତି ତାପରେ ଗଙ୍ଗା ହେଇକି ଆସିଛନ୍ତି, କିନ୍ତୁ ଆମେ ଏଠି ଶୁଣିଲେ କ'ଣ ନା ଶିବଙ୍ଗ ଜଟାରୁ ହେଲା, ଶିବଙ୍ଗ ଜଟା କ'ଣ ନା କୈଳାସ ପର୍ବତ, ଆଉ କ'ଣ ହେଲେ ନା ରୁଦ୍ର ଶରୀର ଜଳରାଶି ବହିଲା ଭୂମି ତଳେ ଆସି, ଯେ ଗଙ୍ଗା ଭୁବନ ପାବନି ତାହାଙ୍କୁ ଭଗୀରଥ ଘେନି, ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ। ଯେଉଁ ଯେଉଁ ବାଟ ଦେଇକି ଭଗୀରଥ ଆସୁଛନ୍ତି ତାଙ୍କ ପଛ ପଛେ ଆସୁଛନ୍ତି କି ନା ମା ଗଙ୍ଗା ଆସୁଛନ୍ତି, ପବିତ୍ର କରି ବେନି ପାସେ ଲାଗିଲେ ଯେତେ ନଗ୍ର ଦେଶେ, ଯେତେ ନଗ୍ର ଦେଶ ଦେଇକି ଆସିଲେ ସବୁ ପବିତ୍ର ହେଇଯାଇଛି। ଆପଣମାନେ ଏବେ ବି ଦେଖିବେ ଗଙ୍ଗା ନଦୀ ଯେଉଁ ଯେଉଁ ବାଟ ଦେଇକି ଆସିଛନ୍ତି ସବୁଠି ଗୋଟେ ତୀର୍ଥସ୍ଥଳୀ ହୋଇଛି, ଏବଂ ଆମେ ମଧ୍ୟ ଦେଖିଛୁ ଗଙ୍ଗା ଯେଉଁ ବାଟ ଦେଇକି ଆସି ସବୁଠି ଗଙ୍ଗାଙ୍କୁ ମଧ୍ୟ ପୂଜନ କରାଯାଏ। ଧରଣୀ ଦୀପରେ ଭରଣୀ ପାଖରେ ଆସିକି ମିଶିଲେ କପିଳ ମୁନିଙ୍କ ଆସନରେ ପହଞ୍ଚିଲେ, ମାନେ ଗଙ୍ଗା ସାଗରରେ ପହଞ୍ଚିଲେ ମିଶିଲେ, ଆଉ ସଗର ସୁତେ ଜହି ମିଳି ଅନଳେ ଯାଇଥିଲେ ଜଳି, ଯେଉଁଠି ସଗର ସୁତମାନେ ଯେଉଁଠି ଜଳିଥିଲେ ମାନେ ତାପରେ କ'ଣ ହେଇଗଲା ନା ସାଗର ହେଇଗଲା, ସମୁଦ୍ର ନା ଅନ୍ୟ ନାମ ସାଗର, ଗଙ୍ଗା ଆସିକି ମିଶିଗଲେ କପିଳ ମୁନିଙ୍କ ପାଖରେ, ସେଇଠି ହେଲା କ'ଣ ହେଲା ନା ଜଳ ପଶିଲା ତାଙ୍କ ମଧ୍ୟ ତକ୍ଷଣେ ପରମ ଆନନ୍ଦେ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଜ୍ୟୋତି ସ୍ୱରୂପେ ସ୍ୱର୍ଗ
देखती दिगपाड़े गोविंद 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 पद गणुची मकरंद कपिल मुनि कोपानल दही भुवन मंडल गोविंद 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 पदुगळुचि मकरंद सही अनंतंग चरण रे स्पर्श करिचिंदि गंगा स्मरण रे पाप नाश होउचि एवं से भगीरथ तनये स्वभावे शत्रु नाम वहे नाम ताहार सुत होए अशेष गुण जार देहे आपण गोटे कथा लक्ष्य कर सिंधु नंदन आसिले एटी भगीरथ आसिले आमर भारत नदी नाम नि समुद्र नाम नि सबको नहीं आम शास्त्र लिखा जा किंतु आउ गोटे पदरे कौन है ना जहाँ है आम देखिले शिवंग मथार लगे लगला विष्णु पाद रु जो गंगा थिले से गंगा आज शिवंक मथार लगे से शिवंक मथार लगवापर आज पृथ्वी पृष्ठ को आसिले से कपिल मुनि आश्रम पहुँचिले समस्त पवित्र कले एवं कपिल राग को शांत करे तो सहित समस्त उद्धार पाइले आमेठू गोटे कथा आम जीवन चर्चा शिखिबा आमर कर्म वास्तव में आमर तपस्या आम जीवन आम जो सत्कर्म कर सत्कर्म पाई भगवान शांत हो जाती तेणु ये हूँ सगर वंशंकर कथा तेणु आमर कर्म जदि उत्तम थी से कर्म द्वारा आम आम पूर्वाचार्य को उद्धार करम परवर्ती दायद मान उत्तम शिक्षा दे पार जड़े राजा खटवांग राजा थिले देखु कर्म कौन अच्छी कर्म कर बयस हो चली किंतु राजा खटुआंग जान लेजे आउ मात्र तांकर दुई घड़ी माने 39 मिनिट बाकी अच्छे तेणु ये 39 मिनिट अल्प समय जेतु बाकी अच्छे जानी देले संगे संगे सबूकि परित्याग करदे सबूकि परित्याग करी परमात्मा ध्यान रही गले सेठ सी सद्गति पाईगले एवं खटवांग आसिले दीर्घ भाऊ खटवांग दीर्घ भाऊ राजुति कले से कौन है सी राजुति करे मान देखु ये संसार रे कहापाई जन्म आसब तो कहापाई मृत्यु आसब जन्म आसे पुणी मृत्यु आसे पीढ़ी पर पीढ़ी चली जाती किंतु ये धरित्री धरित्री माता से भाव था शुण महीपति जेवन से जहार संतति जे कूले जेबा अधिपति शुणते पाप विनाशंती यही पाप मान दूरीभूत करने ये संसार को आसी था निजर कर्म ही तांकु बंचाई रखी थाए खटुआंगु दीर्घ बाहु नाम पुत्र होइला गुणधाम रघु ताहार तहु जात सकल गुणे सुविख्यात देखु जन जनकर ना को लेकिन जन जनकर वंश रे परिचित हो जाती खटुआंग माने पुण्य पाइबापी सद्गति पाइबापी सबकि परित्याग करे और भगवान नाम जप कले दीर्घ भाऊ आसिले दीर्घ भाऊ से कर्म कले मान ये केवल कर्तव्य कर दीर्घ पापर रघु आसिले रघुंकर कर्म एपरी थिला जो कर्म पर ही जहाँ परिवार नाम वंशर नाम हो गला रघुकूल वंश हूँ कौन ना सूर्य वंश रे मान समस्ते किंतु कूल हो गला कौन रघुकूल रघुकूल किए जन्म होती रघु पर आसी अज अज पर आसी दशरथ दशरथ पर आ
ପ୍ରଭୁ ଶ୍ରୀରାମଚନ୍ଦ୍ର। ଇଏ ହେଉଛି ରାମାୟଣର କଥା। କିନ୍ତୁ ଭାଗବତରେ ଏଠି ଶୁକଦେବ ନିଜେ ତାଙ୍କର ଶିଷ୍ୟ ପରିଗୀତଙ୍କୁ କହୁଛନ୍ତି, ତମେ ଦେଖ କର୍ମ ଦ୍ୱାରା ମଣିଷ ତାର ଭାଗ୍ୟକୁ ପରିବର୍ତ୍ତନ କରିପାରେ ଏବଂ ତାର ପରିବାରକୁ ପରିବର୍ତ୍ତନ କରିପାରେ। ଅଜତାହାର ବୀର୍ଯ୍ୟ ଜାତ ତାକୁ ମୋର ଦଶରଥ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ଚତୁର୍ଦ୍ଧା ରୂପେ ଦେବ କାର୍ଯ୍ୟ ଜନ୍ମିଲେ ଦଶ ରଥ ବିଜେ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରାମ ଲକ୍ଷ୍ମଣ ଶତ୍ରୁଘ୍ନ ଭରତ ତୁଲେ ଚାରିଜଣ ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଏଠି ଜନ୍ମ ହେଲେ କିଏ କିଏ ନା, ଯେଉଁମାନେ ଜନ୍ମ ହେଲେ, ରାମ ଜନ୍ମ ହେଲେ, ଭରତ ଜନ୍ମ ହେଲେ, ଶତ୍ରୁଘ୍ନ ଜନ୍ମ ହେଲେ, ମାନେ ଜନ୍ମ ହେଲେ କେମିତି ଜନ୍ମ ହେଲେ ନା, ଦଶରଥଙ୍କର ସେମାନେ ପୁତ୍ର ଥିଲେ। ତିନିଟି ଜଣ ରାଣୀ ଥିଲେ, ଆପଣ ଜାଣିଛନ୍ତି ସେ ତିନି ଜଣ ରାଣୀ କ'ଣ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ଶୁଣିଦିଅନ୍ତୁ, ଦଶରଥ ଆପଣ ଜାଣିଛନ୍ତି, ସମସ୍ତେ ଶୁଣିଥିବେ କୈକେୟୀଙ୍କର ନାଁ ଶୁଣିଥିବେ। କୈକେୟୀଙ୍କ ପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ଜଙ୍ଗଲକୁ ଗଲେ। କିନ୍ତୁ ପ୍ରଭୁ ଶ୍ରୀ ରାମଚନ୍ଦ୍ର କୈକେୟୀଙ୍କୁ ବହୁତ ଭଲ ପାଉଥିଲେ, କୈକେୟୀ ମଧ୍ୟ ପ୍ରଭୁ ରାମଚନ୍ଦ୍ରଙ୍କୁ ବହୁତ ଭଲ ପାଉଥିଲେ। ଏସବୁ ହେଉଛି ଗୋଟିଏ ଗୋଟିଏ ନିୟତିର ଇଚ୍ଛା। ଦଶରଥଙ୍କର ପୂର୍ବ ଜନ୍ମର କଥା ଅଛି ଯେ ଦଶରଥ ପୂର୍ବ ଜନ୍ମରେ ଜଣେ ବ୍ରାହ୍ମଣ ଥିଲେ। ଯେତେବେଳେ ସିଏ ବ୍ରାହ୍ମଣ ଥିଲେ, ଅତ୍ୟନ୍ତ ନିଷ୍ଠାବାନ, ଭକ୍ତିପରାୟଣ, ଜଣେ ତର୍ପଣ କରୁଥିଲେ ଦଶରଥ, ମାନେ ପୂର୍ବଜନ୍ମର ବ୍ରାହ୍ମଣ। ଯେତେବେଳେ ଏ ବ୍ରାହ୍ମଣ ଜଣଙ୍କ ଯେତେବେଳେ ତର୍ପଣ କରୁଥିଲେ, ସେହି ସମୟରେ ଜଣେ ପିଶାଚିନୀକୁ ସେ ଦେଖିଲେ। ପିଶାଚିନୀ କହିଲା, ମୁଁ ମୋ ପୂର୍ବଜନ୍ମରେ ମୋ ପତିକୁ ବହୁତ କଷ୍ଟ ଦେଇଥିଲି ବୋଲି ମୁଁ ବର୍ତ୍ତମାନ ପିଶାଚିନୀ ହେଇଯାଇଛି, ଯନ୍ତ୍ରଣା ପାଉଛି, ଉଦ୍ଧାର ପାଇପାରୁନି, ତେଣୁ ଏ ଜନ୍ମରେ ମଧ୍ୟ ସେଇ ପିଶାଚିନୀ ହେଇଛି, ଆପଣ ମୋତେ କୃପା କରି ଉଦ୍ଧାର କରନ୍ତୁ। ଇଏ ହେଉଛନ୍ତି ସେଇ ବଂଶ, ସୂର୍ଯ୍ୟ ବଂଶ। ଯେଉଁ ବଂଶରେ କେବଳ ଦାନୀମାନେ, ତ୍ୟାଗୀମାନେ ଜନ୍ମ ହେଉଛନ୍ତି, ତ୍ୟାଗ ହିଁ ପୁରୁଷ ବ୍ୟାଘ୍ର। ଏ ଜନ୍ମରେ ମୋତେ ଏଇଭଳି ଏକ ଜନ୍ମ ନେବାକୁ ପଡ଼ିଲା, ଆପଣ ମୋତେ ଟିକେ ତ୍ରାହି କରନ୍ତୁ। ବ୍ରାହ୍ମଣ ଥିଲେ ବହୁତ ଦୟାବନ୍ତ, ଦୟାଳୁ, ଭଗବାନଙ୍କୁ ପ୍ରାର୍ଥନା କଲେ। ପ୍ରତିଦିନ ସେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ତୁଳସୀ ଚଉରା ମୂଳେ ଟିକିଏ ଜଳଦାନ କରନ୍ତି ଏବଂ ସେ ପିଶାଚିନୀଙ୍କ ପାଇଁ ପ୍ରାର୍ଥନା କରନ୍ତି, କେମିତି ସେ ଉଦ୍ଧାର ହେଇଯାଉ, ହେ ପ୍ରଭୁ ତୁମେ ପ୍ରସନ୍ନ ହେଇଯାଅ, ଉଦ୍ଧାର କରିଦିଅ। ପ୍ରଭୁ ପ୍ରସନ୍ନ ହେଇକି କହିଲେ ଯେ ତୁ ପରଜନ୍ମରେ ଦଶରଥ ହେବୁ ଏବଂ ଇଏ ତୋର ରାଣୀ ହେବ, ଯାହାର ନାମ ହେବ କୈକେୟୀ। ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଦଶରଥ, ତାଙ୍କର ତିନି ଜଣ ରାଣୀ ଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। କୌଶଲ୍ୟା ହେଉଛନ୍ତି ଧର୍ମପତ୍ନୀ ଏବଂ ଜଣଙ୍କୁ ମାନେ ଗୋଟିଏ ଛୁଆଟିଏ ଜନ୍ମ କରିବା ପାଇଁ ଗୋଟେ ପରେ ଗୋଟେ ତିନୋଟି ବିବାହ ହୋଇଥିଲେ, କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ଏବଂ ଏଭଳି ଏକ ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି, ମୁଁ ପଢ଼ିଛି, କୈକେୟୀଙ୍କ ପିତାଙ୍କୁ କହିଥିଲେ ଦଶରଥ ଯେ ମୁଁ ତୁମ କନ୍ୟାଙ୍କୁ ବିବାହ ହେବି। ସେତେବେଳେ
କୈକେୟୀଙ୍କର ପିତା ତାଙ୍କୁ କହିଥିଲେ, ଯଦି ତୁମେ ମୋ କନ୍ୟାଙ୍କୁ ବିବାହ ହେବ ତାହେଲେ ମୋ ମାନେ ମୋର କନ୍ୟା ମାନେ ମୋର ଯେଉଁ ନାତିଟି ହେବ ତାକୁ ତୁମେ ରାଜା କରେଇବ। କାରଣ ସେତେବେଳେ ପରମ୍ପରା ଥିଲା ଯେ ବଡ଼ ପୁଅର ପୁତ୍ରକୁ ରାଜା କରାଯିବ। ସେତେବେଳେ ଦଶରଥ ରାଜି ହେଇଥିଲେ କାହିଁକିନା ବଂଶ ରକ୍ଷା ପାଇଁ ରାଜି ହେଇଥିଲେ। ମାନେ ବିଘ୍ନଟି ସେଇଠୁ ଘଟିଛି। ଆପଣ ଭାବିବେ ଯେ କୈକେୟୀ ଭୁଲ କଲେ ଯେ ଏଇଥିପାଇଁ ବିଦା କରିଦେଲେ, ତାପରେ କ'ଣ ହେଲା ନା ଯେକୌଣସି କୌଶଲ୍ୟାଙ୍କୁ ବିବାହ ହେଲେ, କୈକେୟୀଙ୍କୁ ବିବାହ ହେଲେ, ସୁମିତ୍ରାଙ୍କୁ ବିବାହ ହେଲେ, ତିନି ଜଣଙ୍କୁ ବିବାହ ହେଲେ, ବିବାହ ହେଲେ କୌଣସି ମତରେ ତାଙ୍କର କନ୍ୟା କିମ୍ବା ପୁତ୍ର ହେଲା ନାହିଁ। କିନ୍ତୁ ଆମେ ପୂର୍ବରୁ ଶୁଣିଛେ ଯେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପୂର୍ବରୁ ଜଣେ ବଡ଼ ଭଉଣୀ ତାଙ୍କର ଅଛନ୍ତି। ସେ ପ୍ରସଙ୍ଗ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ କହିବି, କିନ୍ତୁ ଏବେ ବର୍ତ୍ତମାନ ଯେଉଁ ପ୍ରସଙ୍ଗଟି ଚାଲିଛି ଯେ ଯେତେବେଳେ ବଶିଷ୍ଠଙ୍କୁ ଡାକିକି ଯଜ୍ଞ କଲେ, ବଶିଷ୍ଠ ଯଜ୍ଞରୁ ଯେଉଁ ଚରୁ ବାହାରିଲା ସେ ଚରୁକୁ ସମସ୍ତଙ୍କୁ ତିନି ରାଣୀକି ବାଣ୍ଟିକି ଦେଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଜଣ ଜନ୍ମ ହେଲେ। ହେଲେ ଆମେ ସମସ୍ତେ କହିଲେ ଯେ କୈକେୟୀ ସେ କ'ଣ ପାଇଁ ରାମଚନ୍ଦ୍ରଙ୍କୁ ବିଦା କରିଲେ? ଆମେ କହିଲେ ମନ୍ଥୁରାଙ୍କର କଥା କହିଲେ, କିନ୍ତୁ ତା ପୂର୍ବରୁ ମଧ୍ୟ କୈକେୟୀ ଦିନେ ଅର୍ଦ୍ଧରାତ୍ରିରେ ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ଯେ ତୁମେ ଯେଭଳି ରାମଙ୍କୁ ଭଲ ପାଅ ମୁଁ ବି ରାମଙ୍କୁ ଭଲ ପାଏ। ଦଶରଥ କହୁଛି, ନୁହଁ ମୁଁ ଜାଣିଛି ରାଣୀ ତୁମେ ସ୍ୱାମୀଙ୍କୁ ଭଲ ପାଅ ଏବଂ ତୁମର କଥା ମଧ୍ୟ ମୁଁ ରକ୍ଷା କରିବି। କିନ୍ତୁ ଇଏ ଯେଉଁ ରାମ ରାଜା ହବ କଥା ମୁଁ କହୁଛି, ତୁମେ କ'ଣ ମତ ଦେଉଛ? କହିଲେ, ମହାରାଜ ମୁଁ ମତ କିଛି ଦେଉନି, ତୁମେ ଭରତଙ୍କ ରାଜା ଏଇଥିପାଇଁ କରିବ, ତୁମେ ମୋ ପିତାଙ୍କୁ ବଚନ ଦେଇଥିଲ। ଜଣେ ପତ୍ନୀ ତାଙ୍କର ସ୍ୱାମୀଙ୍କର ବଚନକୁ ମନେ ପକାଉଛନ୍ତି ଏଇଥିପାଇଁ ଯେ ରଘୁକୁଳରେ ଏଭଳି କିଛି ନିନ୍ଦିତ କାର୍ଯ୍ୟ ନ ହଉ, ପରବର୍ତ୍ତୀ ଦାୟଦମାନେ ଆଖିଠାର କରିବେ। ତେଣୁ କୈକେୟୀ ମଧ୍ୟ ସେଭଳି ଜଣେ ସଂଗ୍ରାମୀ ଥିଲେ। ସେ ଜାଣିପାରିଥିଲେ ଯେ ମୋ ପୁତ୍ର ରାମ, ମୁଁ ଜନ୍ମ ସିନା ଦେଇଛି ଭରତକୁ, ମୋ ପୁତ୍ର ରାମ ହେଉ ଶକ୍ତିଶାଳୀ, ଯଦି ସିଏ ଏଇ ରାଜ୍ୟ ଭିତରେ ରହିବ, କେବଳ ଏଇ ରାଜ୍ୟ ପାଇଁ କେବଳ ରାଜା ହେଇକି ରହିଯିବ, କେବଳ ଅଯୋଧ୍ୟାର ରାଜା ହେବ। ଅଯୋଧ୍ୟା ମାନେ ଯେଉଁଠି ଯୁଦ୍ଧ ନାହିଁ ସେଇଟା ହେଉଛି ଅଯୋଧ୍ୟା। ଯେଉଁଠି ଯୁଦ୍ଧ ନାହିଁ, ଯେଉଁଠି ସଂଗ୍ରାମ ନାହିଁ, ତାହେଲେ ସେ ଶକ୍ତି ସାମର୍ଥ୍ୟ ମଧ୍ୟ କିଛି ଜଣାପଡ଼ିବ ନାହିଁ ଯୁଦ୍ଧମାନଙ୍କର। ତେଣୁ ଏଠି ନିଜର ପୁତ୍ରର ଶକ୍ତି ସାମର୍ଥ୍ୟକୁ ଜାଣିଛନ୍ତି, ରାମଙ୍କର ଶକ୍ତି ସାମର୍ଥ୍ୟକୁ ଜାଣିଛନ୍ତି। ଆଜି ରାମଙ୍କର ଭଲ ପାଇବା କୈକେୟୀଙ୍କ ପ୍ରତି ଅଛି ଏବଂ କୈକେୟୀଙ୍କ ପାଇଁ ହିଁ ରାମଚନ୍ଦ୍ର ଭଗବାନ ଭାବରେ ପରିଚିତ ହେଲେ, ଏକଥା ଆମେ ଆସନ୍ତାକାଲି ସକାଳ ଛଅ ଘଟିକାରେ ଶ୍ରବଣ କରିବା। ଏକଥା ଅତ୍ୟନ୍ତ ଗୁଢ଼ ତତ୍ତ୍ୱର କଥା, ଆମେ ଜଣକୁ ପୁରା ଭୁଲ ବୁଝି ଦେଉଛେ। ସିଏ ପୁରା କୈକେୟୀ ପୁରା ଏତେ ଭଲ ପାଉଥିଲେ, ପୁଣି କାହିଁକି କାର୍ଯ୍ୟ କଲେ? ଏକଥା ମଧ୍ୟ ଆମେ ଭଲ ଭାବରେ ବିସ୍ତୃତ ଭାବରେ ଆସନ୍ତାକାଲି ସକାଳ ଛଅ ଘଟିକାରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ଆମେ ଆନନ୍ଦରେ ଗାଇ ଉଠିବା, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ହଳଦି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ ହଳଦି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳକି ରାମ, ଜୟ ଶିଶୁ
अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम जय शिशु अनंत राजा राम जय सत्य सनातन कल की राम रे भवरे भागवत एसोसिएट स्पोंसर साई हेल्थ साइंस कॉलेज रे पढिबा ओ सभी को स्वास्थ्य सेवा जगाई दो एनबीएफसी आईसीएल फिनकॉर्प लिमिटेड।